ଜୟ ଜଗନ୍ନାଥ। ନେକ୍ସଟ ଆମେ 46 ନମ୍ବର କୋଶ୍ଚିନ୍ରୁ ଆମର ଓଡ଼ିଶା ଆର୍ଟ ଆଣ୍ଡ କଲଚରର ଆଜି ଗୋଟେ ନୂଆ ଚାପ୍ଟର ଡିସ୍କସନ୍ କରିବା, that is dance forms of Odisha. ତ 46 ନମ୍ବର କୋଶ୍ଚିନ୍ କହୁଛି, which of the following is a unique theme of Odissi classical dance form? ଆନ୍ସରଟା ହେଉଛି infinity love of Lord Krishna and Radha. Option B ହେଇଯିବ correct answer. 47 number question, in which year did Odissi officially got recognized as a classical dance form? ତ ଓଡ଼ିଶୀଟା କେବେ ଗୋଟେ କ୍ଲାସିକାଲ ଡ୍ୟାନ୍ସ ଫର୍ମ ଭାବରେ ପରିଚିତ ହୋଇଥିଲା? ଆନ୍ସର ହେଉଛି ଅପସନ୍ ସି, 1958 ମସିହାରେ। Next, 48, who was the first person from Odisha to receive the prestigious Padma Vibhushan award? ଆନ୍ସରଟା ହେଉଛି ଫାଷ୍ଟ ପଦ୍ମ ବିଭୂଷଣ ଆୱାର୍ଡ ଗୁରୁ କେଳୁଚରଣ ମହାପାତ୍ର, ଯିଏକି ଫାଷ୍ଟ ଟାଇମ୍ ପାଇଁ ଓଡ଼ିଶାରୁ ପଦ୍ମ ବିଭୂଷଣ ଆୱାର୍ଡ ରିସିଭ୍ କରିଥିଲେ। ଆଉ ସିଏ କେଉଁଥିପାଇଁ ଫେମସ୍ ନା famous Indian classical Odissi dancer ସିଏ ଥିଲେ। Next, 49 number, which legendary figure is widely known as Adi Guru or the father of Odissi dance? Father of Odissi dance କାହାକୁ କୁହାଯାଏ? ଅପସନ୍ ବି ହେଉଛି ଫେମସ୍ ଗୁରୁ ପଙ୍କଜ ଚରଣ ଦାସ, because ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଓଡ଼ିଶୀ ଡ୍ୟାନ୍ସ ପାଇଁ। ତ ଆନ୍ସର ହେଇଯିବ ଅପସନ୍ ବି। ତାପରେ 50 number question, beside the Padma Vibhushan, which other awards were won by Guru Kelucharan Mohapatra? ତ ପଦ୍ମ ବିଭୂଷଣକୁ ଛାଡ଼ିଲେ ଅନ୍ୟ କେଉଁ ଆୱାର୍ଡ଼ ମଧ୍ୟ ଗୁରୁ କେଳୁଚରଣ ମହାପାତ୍ର ଜିତିଥିଲେ? ଆନ୍ସର ହେଉଛି ଅପସନ୍ ଏ, ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼, ତାପରେ ପଦ୍ମଶ୍ରୀ, ପଦ୍ମଭୂଷଣ ମଧ୍ୟ ଜିତିଥିଲେ। ତ ସେ ଏକା ସାଙ୍ଗରେ କହିବାକୁ ଗଲେ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼, ପଦ୍ମଶ୍ରୀ, ପଦ୍ମଭୂଷଣ ଆଉ ପଦ୍ମ ବିଭୂଷଣ, ସମସ୍ତ ମାନେ ପଦ୍ମ ଉପରେ ସମସ୍ତ ଆୱାର୍ଡ଼ ଜିତିଥିଲେ। ତା ସହିତ ସଙ୍ଗୀତ ନାଟକ ଏକାଡେମୀର ଆୱାର୍ଡ଼ ମଧ୍ୟ ଜିତିଥିଲେ। ନେକ୍ସଟ ଆମେ 51 ନମ୍ବର ଦେଖିବା। ସୋନମ ମାନସିଂ ଆଣ୍ଡ ସଂଯୁକ୍ତା ପାଣିଗ୍ରାହୀ, ଏଇ ଦୁଇ ଜଣ ବହୁତ ହିଁ important actor, celebrated exponent of which dance form? ତ ସେମାନେ କେଉଁ ଡ୍ୟାନ୍ସ ଫର୍ମ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଅର୍ ଏମିନେଣ୍ଟ ପର୍ସନାଲିଟି ଭାବରେ ଗ୍ରହଣ କରାଯାଏ? ଆନ୍ସର ହେଉଛି ଅପସନ୍ ସି, ଓଡ଼ିଶାର ବା ଓଡ଼ିଶୀ ସେ ଫେମସ୍ ଡ୍ୟାନ୍ସର ଅଟନ୍ତି। ସେ ଓଡ଼ିଶାର ଦୁଇ ଜଣ ଯାକ ଆଉ ଓଡ଼ିଶୀ ପାଇଁ ସେ ଫେମସ୍ ଅଟନ୍ତି। Next, 52 number question, where did the ancient war dance form known as Chhau dance originated in Odisha? ଯେଉଁ ୱାର୍ ଡ୍ୟାନ୍ସର ଯେଉଁ ଫର୍ମଟା ଅଛି, ତା ନାଁ ହେଉଛି ଛଉ ଡ୍ୟାନ୍ସ, ସେଇଟା କେଉଁଠି ଓରିଜିନ୍ ହେଇଛି ଓଡ଼ିଶାର? ଆନ୍ସର ହେଉଛି ଅପସନ୍ ଡି, ମୟୂରଭଞ୍ଜ ଜିଲ୍ଲାରେ ସେଇଟା ଓରିଜିନ୍ ହେଇଛି ଛଉଟା। ଇଭେନ୍ ଛଉ ମଧ୍ୟ ଝାଡ଼ଖଣ୍ଡରେ ମଧ୍ୟ ବହୁତ ଭାବରେ ପପୁଲାର ଗୋଟେ ଡ୍ୟାନ୍ସ ଫର୍ମ। ଆଉ ଛଉ ନାଚ ଓଡ଼ିଶା, ଝାଡ଼ଖଣ୍ଡ ଏଇଭଳିଆ ରାଜ୍ୟ ଗୁଡ଼ାକରେ ହେଇଥାଏ। Next, 53 number question, which of the following dance forms involves a mock fight sequence of the Paika? ପାଇକ ମାନଙ୍କର mock fight sequence କୋଉଠି ଦେଖାଯାଏ? ଆନ୍ସର ହେଉଛି ଛଉ ଡ୍ୟାନ୍ସ ଫର୍ମରେ। ତ ଆମେ ଆଜି ଆକ୍ଚୁଆଲି ଦୁଇଟା ପୋର୍ସନକୁ ଆମେ ମୁଁ ଆଜି ଆଣିଛି ଆଉ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି କ୍ଲାସିକାଲ ଡ୍ୟାନ୍ସ, ଆମ ଓଡ଼ିଶାର ଗୋଟିଏ ମାତ୍ର କ୍ଲାସିକାଲ ଡ୍ୟାନ୍ସ ଓଡ଼ିଶୀ। ଦେନ୍ ଆଉ ଗୋଟେ ଫୋକ୍ ଡ୍ୟାନ୍ସ। ଫୋକ୍ ଡ୍ୟାନ୍ସ ତ ଗୁଡ଼ାଏ ଅଛି, ସେ ଭିତରୁ ମୁଁ ଛଉ ଡ୍ୟାନ୍ସଟାକୁ ଆଣିଛି ଆଜି କୋଶ୍ଚିନ୍। ତାପରେ 54 number question, what is another name for the mock fighting dance style found within the Chhau dance tradition? ତ ଛଉ ଡ୍ୟାନ୍ସ ଟ୍ରାଡିସନରେ ଯେଉଁ ମକ୍ ଡ୍ୟାନ୍ସଟା ହେଇଥାଏ, ତାର ଅନ୍ୟ ନାମ କ'ଣ? ଆନ୍ସର ହେଉଛି ଅପସନ୍ ଏ, ପାହାଡ଼ି ଖଣ୍ଡା ଖେଳ। ପାହାଡ଼ି ଖଣ୍ଡା ଖେଳ ବୋଲି ତାକୁ ମଧ୍ୟ କୁହାଯାଏ। Last question, 55 number question, Chhau dance is primarily based on which dual style of expression? ତ ଛଉ ଡ୍ୟାନ୍ସରେ ଦୁଇ ପ୍ରକାର ଏକ୍ସପ୍ରେସନ୍ ଦେଖାଯାଇଥାଏ। ଗୋଟେ ହେଉଛି ତାଣ୍ଡବ, ଯେଉଁଟାକି ଲର୍ଡ଼ ଶିବଙ୍କର, ଆଉ ଗୋଟେ ହେଉଛି ଲାସ୍ୟ, ଯେଉଁଟାକି ହେଉଛି ଗଡେସେସ୍ ପାର୍ବତୀଙ୍କର। ତାଣ୍ଡବ ମାନେ କ'ଣ? ଏଇଟା ଆଙ୍ଗର ମାନେ ରାଗକୁ ଦେଖାଉଛି। ଲାସ୍ୟ ମାନେ କ'ଣ? ଲାସ୍ୟଟା ହାପିନେସ୍କୁ ଦେଖାଉଛି। ତେଣୁ ଏଇଟା ଗଡେସେସ୍ ପାର୍ବତୀ ମାନେ ମା ପାର୍ବତୀଙ୍କର ଗୋଟେ ରୂପ ବା ତାଙ୍କର ଗୋଟେ ଅବତାରକୁ ସେଇଟା ଦର୍ଶାଉଛି। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ 10ଟା କୋଶ୍ଚିନ୍। ବେଶୀ କୋଶ୍ଚିନ୍ ମୁଁ ଆଣୁନାହିଁ, ଜମା 10 10ଟା କୋଶ୍ଚିନ୍ ଆଣୁଛି, ବଟ୍ ପର୍ ଡେ ଏଇ କୋଶ୍ଚିନ୍ ଗୁଡ଼ାକ ରହିବ। ଆଉ ଆମେ ବହୁତ ହି ଜଲ୍ଦି 400ଟା କୋଶ୍ଚିନ୍ କରିବା। ନେକ୍ସଟ ଯେଉଁଟା ମୁଁ ଆଣିବି ଆର୍ଟ ଆଣ୍ଡ କଲଚରର, ତା ପର କ୍ଲାସ୍ଟାରେ 15ଟା କୋଶ୍ଚିନ୍ ମୁଁ ଆଣିବି। Thanks for watching. Jay Hind, Jay Bharat.